ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଅସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ଦେବତା ସାହିର ସମାଜସେବୀ ନରେନ୍ଦ୍ର ଦାସ ଆଖପାଖ ଅଞ୍ଚଳର ଅସହାୟ, ନିଃସହାୟ, ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଉତ୍ସର୍ଗୀକୃତ ମନୋଭାବ ପରିବେଷଣ କରି ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ସହ କମ୍ବଳ ବଣ୍ଟନ କରିଛନ୍ତି। ଲୋକମାନେ ଏହି ଶୀତବସ୍ତ୍ର ପାଇଲା ପରେ ଅତ୍ୟନ୍ତ ଖୁସି ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୁନି ରାଉତ, ପ୍ରଦୀପ୍ତ ମିଶ୍ର, ପଦ୍ମିନୀ ଦାସ, ସୁଦୀପ୍ତ ଦାସ, ଆକାଂକ୍ଷା ଦାସ, ଦୀପଦର୍ଶନ, ମନୀଷ ମନବୀର ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଥିଲେ। ଏହି ସମାଜସେବା ପାଇଁ ତାଙ୍କୁ ଆଖପାଖ ଅଞ୍ଚଳର ଲୋକମାନେ ଉଚ୍ଚ ପ୍ରଶଂସା କରିଥିଲେ। Bureau report, Vinayak news. ଧାନମଣ୍ଡଳ ଦେବତା ସାହି। ମୋ ନାଁ ହେଉଛି ନରେନ୍ଦ୍ର ଦାସ, ଡାକ ନାଁ ହେଉଛି ବୁଢ଼ା ଭାଇ ବୋଲି ସମସ୍ତେ ଜାଣନ୍ତି। ମୁଁ ଟିକେ ମୋ ଜୀବନରେ ବହୁତ ଦୁଃଖ କାହାଣୀ ଅଛି। ସେ ଦୁଃଖ କାହାଣୀ ତ ଏଠି ବଖାରି ହେବନି। ମୁଖ୍ୟ ଜିନିଷ, ମୁଁ ଯେତେବେଳେ ଗୋଟେ ବାହାରକୁ ଯାଏ, ମୋତେ ଟିକେ ଶୀତ ଲାଗେ। ସେତେବେଳେ ପଇସା ନଥାଏ, ସେମିତି କୁକୁରି କାକରି ହେଇକି ଆସେ। ଯେତେବେଳେ ଭଗବାନଙ୍କର ଯେତେବେଳେ ଦୟା ହେଲା ମୋ ପ୍ରତି, ମୁଁ କହିଲି କିଛି ନହେଲେ ବି ସୁଦ୍ଧା ବର୍ଷକୁ ଥରେ ଜଣେ ଗୋଟେ ଚାଦରଟା ଦେଲେ, ସେ ଘୋଡ଼େଇ ହେଲେ ସେ ଟିକେ ଶାନ୍ତି ଲାଗିବ, ମୋତେ ବି ଟିକେ ଆନନ୍ଦ ଲାଗିବ। ଏଇଥିପାଇଁ ଆଜିକି ଦୀର୍ଘ 5-6 ବର୍ଷ ହେଲା ମୁଁ ଏଇ ଜିନିଷଟି କରିଆସୁଛି। ଏଇ ଲୋକ ଲାଭ କରିବେ ତ? ବହୁତ ଆନନ୍ଦ, ଖୁସି ଲାଗୁଛି। ଏ ବର୍ଷ ଦେଲେ ଆର୍ ଆସନ୍ତା ବର୍ଷକୁ ଏଇ କାର୍ଯ୍ୟକ୍ରମ ବଞ୍ଚିଥିଲା ପର୍ଯ୍ୟନ୍ତ ଆଜ୍ଞା, ବଞ୍ଚିଥିଲା ପର୍ଯ୍ୟନ୍ତ ଯେତିକି ମୋର ସକ୍ଷ୍ୟ, ଆମେ ସେ ଜିନିଷଟାକୁ ଦେବୁ। ସମ୍ପର୍କରେ ଆପଣ କ'ଣ କହିବେ? ଦୀର୍ଘ 3 ବର୍ଷ ହେଲା ଆମେ କମ୍ବଳ ବଣ୍ଟନ କରିଆସୁଛୁ। ଗରିବ ଲୋକ, ବୁଢ଼ା ବୁଢ଼ୀ ଏସବୁ ପାଉଛନ୍ତି କମ୍ବଳ। ଆମେ ବି ଖୁସି ହେଉଛୁ, ସେମାନେ ବି ଖୁସି ହେଉଛନ୍ତି। ତ ବର୍ଷକରେ ଥରେ ଲେଖା ଏମିତି ଦେଇ ଚାଲିଲେ ଆମକୁ ଏମିତି ଖୁସି ଲାଗିବ। ଯେଉଁମାନେ ଆସିକିନି ଆମ ସାଙ୍ଗରେ ଇଏ ସହଯୋଗ କରିବେ, ଆମେ ବି ସେଥିରେ ଖୁସି। ଶୈତ୍ୟର ପ୍ରାଦୁର୍ଭାବ ଚୈତ୍ର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସମୟରେ ଆପଣ ଯେଉଁ ଅସହାୟ, ନିଃସହାୟ, ଗରିବ ଲୋକଙ୍କୁ ଏ କମ୍ବଳ ବଣ୍ଟନ କରୁଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ବର୍ଷରେ, ଏବେ ବାଣ୍ଟୁଛନ୍ତି, ଆଗାମୀ ବର୍ଷରେ ଏ କାର୍ଯ୍ୟକ୍ରମ ଆପଣଙ୍କର ବଳବତ୍ତର ରହିବ ତ? ରହିବ ନିଶ୍ଚିତ ଭାବରେ। ଠାକୁରଙ୍କ ବଞ୍ଚିଥିଲା ଜଗନ୍ନାଥ ବଞ୍ଚିଥିବା ପର୍ଯ୍ୟନ୍ତ ଜଗନ୍ନାଥ ଦୟାରୁ ଥିବ। କୌଣସି ସମୟରେ ଏତେ ବାଧାବିଘ୍ନ ହେଲେ ବିଚ୍ୟୁତ ହେବାର ନାହିଁ। ଏଥିପାଇଁ ଆପଣ ବୁଢ଼ା ଭାଇ, ବଡ଼ ଭାଇ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେ କାର୍ଯ୍ୟକ୍ରମକୁ ଅତିବାହିତ କରି ମୋତେ ବି ପଚାରିଲେ, ମୁଁ ବି ସ୍ୱାଗତ ଯୋଗ୍ୟ କଲି ତାଙ୍କ ଆମେ। ବୁଢ଼ା ଭାଇ କହିଲେ ତ ବହୁତ ନାଁ ଅଛି। ଦାସ ଧାନମଣ୍ଡଳରୁ ସେମାନେ ବହୁତ ସହଯୋଗ କରୁଛନ୍ତି। କିଛି ଅସୁବିଧା ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ନରେନ୍ଦ୍ର ଦାସ ଟିକେ ଆସିବେ, ସହଯୋଗ ବି ହାତ ବଢ଼ିଲେ ଆମେ ପାଇବୁ। ନରେନ୍ଦ୍ର ଦାସ ଆମ ବୁଢ଼ା ଭାଇ। ବୁଢ଼ା ଭାଇ କହି ନରେନ୍ଦ୍ର ଦାସ କହିଲେ କମ୍ ଚିହ୍ନିବେ, ବୁଢ଼ା ଭାଇ କହିଲେ ବେଶୀ ଲୋକ ଜାଣନ୍ତି। ତାଙ୍କର ଏହା ଏକ ଅଭିନବ ପ୍ରୟାସ। ଆପଣଙ୍କୁ ଏବେ ଯେମିତି ଯେ ତାଙ୍କ ସହିତ ଆପଣ ଅଛନ୍ତି, ସହଯୋଗରେ ହାତ ବଢ଼େଇଛନ୍ତି, ଏ ସହଯୋଗ ସବୁଦିନ ପାଇଁ ତାଙ୍କ ସହିତ ରହିବ ତ? ନିଶ୍ଚିତ ଭାବରେ ରହିବ ବୋଲି ମୋର ଆଶା ଅଛି। ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।